ଭାରତଠୁ ଜାପାନ ନେବ ପ୍ରତିଶୋଧ। ଜାପାନ ବି ଜହ୍ନକୁ ଛାଡ଼ିବ ଚନ୍ଦ୍ରଯାନ। ଭାରତର ଚନ୍ଦ୍ରଯାନ ଏବେ ବିଶ୍ୱରେ ଇତିହାସ ରଚିଛି। ଆଉ ଏବେ ଭାରତର ଚନ୍ଦ୍ରଯାନ ଚନ୍ଦ୍ରରେ ସଫଳ ଅବତରଣ କରିବା ପରେ ଜହ୍ନ ରାଜ୍ୟର ମିଶନ ଆରମ୍ଭ କରିଦେଇଛି ଜାପାନ। ଆସନ୍ତା ବର୍ଷ ଆରମ୍ଭରୁ ବିଶ୍ୱର ପଞ୍ଚମ ଦେଶ ଭାବେ ଜାପାନ ଜହ୍ନରେ ଅବତରଣ କରିବାକୁ ଲକ୍ଷ୍ୟ ରଖିଛି। 2023 ମାର୍ଚ୍ଚରେ ଜାପାନ H3 ରକେଟ୍ ଉତ୍କ୍ଷେପଣରେ ବିଫଳ ହୋଇଥିଲା। ଖରାପ ପାଗ ପାଇଁ ତିନିଥର ଉତ୍କ୍ଷେପଣ ଟଳିଥିବା ବେଳେ ଆଜି ସକାଳେ ଏଚ୍ଆଇଏ ରକେଟ୍ ମାଧ୍ୟମରେ ସ୍ମାର୍ଟ ଲ୍ୟାଣ୍ଡର ପଠାଇଛି ଜାପାନ। ଅଗଷ୍ଟ 26 ଉତ୍କ୍ଷେପଣ ନେଇ ଜାପାନ ଯୋଜନା କରିଥିଲା। ହେଲେ ଉତ୍କ୍ଷେପଣ ହେବାକୁ ଥିବା ସ୍ଥାନ ଟୋକିଓରୁ 1000 କିଲୋମିଟର ଦକ୍ଷିଣ ପଶ୍ଚିମର ଟେନୋଗାସିମୋ ମହାକାଶ କେନ୍ଦ୍ର ଦେଇ ଟାଇଫୁନ୍ ଯିବାରୁ ମିଶନକୁ ସ୍ଥଗିତ ରଖାଯାଇଥିଲା। ଅଗଷ୍ଟ 23 ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ଜହ୍ନରେ ଦକ୍ଷିଣ ମେରୁରେ ନରମ ଅବତରଣ କରିଥିଲା। 2019 ପ୍ରଥମ ଦେଶ ଭାବେ ଚୀନ ସେଠାରୁ ଦୂରରେ ଅବତରଣ କରିଥିଲା। ଆଗକୁ ନାସା 3 ଜଣ ଆମେରିକୀୟ ମହାକାଶଚାରୀ ଓ ଜଣେ କାନାଡ଼ାର ମହାକାଶଚାରୀଙ୍କୁ 2024 ଏବଂ 2025 ଜହ୍ନର ଦକ୍ଷିଣ ମେରୁକୁ ପଠାଇବା ଯୋଜନା କରୁଛି। ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଅନୁସାରେ ଲ୍ୟାଣ୍ଡର ସ୍ଲିମ୍ ଚନ୍ଦ୍ର କକ୍ଷପଥକୁ ଯିବା ପୂର୍ବରୁ ପ୍ରଥମ ମାସ ପୃଥିବୀର କକ୍ଷପଥରେ ଘୁରି ବୁଲିବ। ଏହି ପ୍ରକ୍ରିୟା 3-4 ମାସ ଧରି ଚାଲିବ। ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ନେଇ ଜାପାନ ଲକ୍ଷ୍ୟ ରଖିଛି। ମିଟ୍ସୁବିଶି ଇଲେକ୍ଟ୍ରିକ୍ ଦ୍ୱାରା ବିକଶିତ ଲ୍ୟାଣ୍ଡର ସ୍ଲିମ୍ର ଉଚ୍ଚତା 2.4 ମିଟର ହୋଇଥିବା ବେଳେ ଓସାର 2.7 ମିଟର ଏବଂ ଲମ୍ବ 1.7 ମିଟର ରହିଛି, ଯାହାର ଓଜନ 700 କିଲୋଗ୍ରାମ। ଏହି ମହାକାଶଯାନ ଚନ୍ଦ୍ରର ଲକ୍ଷ୍ୟସ୍ଥଳରେ 100 ମିଟର ମଧ୍ୟରେ ଅବତରଣ କରିବା ନେଇ ଆଶା କରାଯାଉଛି। ରିପୋର୍ଟ ଓଡ଼ିଶା ଭାସ୍କର।